ଟ୍ୱିଟରର ନୂଆ ସିଇଓଙ୍କୁ ପରିଚୟ କରାଇଛନ୍ତି ଏଲନ୍ ମସ୍କ। ଆଉ ଏ ନୂଆ ସିଇଓ ମଣିଷ ନୁହେଁ, ଗୋଟିଏ କୁକୁର। ସେ ହେଉଛି ମସ୍କର ପୋଷା କୁକୁର ଫ୍ଲୋକି। $44 ବିଲିୟନ୍ରେ ଟ୍ୱିଟରକୁ ଖରିଦ କରିବା କ୍ଷଣି ମସ୍କ ପରାଗ ଅଗ୍ରୱାଲଙ୍କୁ ବହିଷ୍କାର କରିଥିଲେ। ମସ୍କ କହିଥିଲେ ପରାଗ ଅଗ୍ରୱାଲଙ୍କ ଅପେକ୍ଷା ତାଙ୍କ କୁକୁର ଫ୍ଲୋକି ଅଧିକ ପାରଙ୍ଗମ। ନିକଟରେ ମସ୍କ ସେୟାର କରିଥିବା ଫଟୋରେ ଦେଖାଯାଉଛି ଯେ ସିଇଓ ଚେୟାରରେ ବସିଛି କୁକୁର ଫ୍ଲୋକି, ପିନ୍ଧିଛି ସିଇଓ ଲେଖାଯାଇଥିବା କଳା ଟି ସର୍ଟ। ତା ଗୋଡ଼ରେ ଛପାଥିବା କେତୋଟି କାଗଜପତ୍ର ସହ ଟ୍ୱିଟରର ଲୋଗୋ ଚିହ୍ନିତ ଗୋଟିଏ ଲ୍ୟାପଟପ୍ ମଧ୍ୟ ତା ଆଗରେ ରହିଛି। ଆନୁଷ୍ଠାନିକ ଭାବେ ନୁହେଁ, କେବଳ କୌତୁହଳ ପାଇଁ ମସ୍କ ଫ୍ଲୋକିକୁ ଟ୍ୱିଟରର ସିଇଓ ବୋଲି ଉଲ୍ଲେଖ କରିଛନ୍ତି।